ହାତରେ ଭୋଗ ଥାଳି ମନ୍ଦିର ଯାଇଥିଲ ବୋଧେ। ହଁ ହେଲେ ଆପଣ ହଁ ମୁଁ ବି ଭାବିଥିଲି ଆଜି ପ୍ରାପ୍ତ ସକାଳ ସମୟରୁ ସେଇ ଦେବଦେବ ମହାଦେବଙ୍କର ଦର୍ଶନ କରିବା ନିମନ୍ତେ, ହେଲେ ଦୁର୍ଭାଗ୍ୟବଶତଃ ମୁଁ ମନ୍ଦିର ଯାଇପାରିଲିନି। ଯାହା ହଉ ରାସ୍ତାରେ ତମ ସହିତ ସାକ୍ଷାତ ହୋଇଗଲା ମାନେ ମହାଦେବଙ୍କ ପ୍ରସାଦ ଟିକେ ତ ପାଇପାରିବି। ସୁର କଣ ତମେ ମତେ ପ୍ରସାଦ ଦବନି? ଆରେ ଦିଅ ନା। ଦେଖନ୍ତୁ ଭଗବାନଙ୍କ ପ୍ରସାଦ ଉପରେ ସମସ୍ତଙ୍କର ଅଧିକାର ଅଛି, ତେଣୁ ଆପଣ ବଞ୍ଚିତ ରହିବେ କାହିଁକି? ଏ ନିଅନ୍ତୁ ପ୍ରସାଦ। ଇଏ ଆପଣ କଣ କରୁଛନ୍ତି? ଭାତ ଅନାନି କଥାରେ ପରା ଅଛି ପ୍ରସାଦ ଖାଇବ ନିଜ ତୁଣ୍ଡେ, ହାତ ପୋଛିବ ପର ମୁଣ୍ଡେ। ନାଟା ତ ହେଲେ ମୋହିନୀ ଭଲ ଲାଗିଲା। ମାନେ ତମର ସବୁ କିଛିଟା ଭଲ ଲାଗିଲା। ଆପଣ ଆପଣ ଏ କଣ କରୁଛନ୍ତି? ଦେଖନ୍ତୁ ସମୟଟା ବି ହେଇଯାଇଛି, ତେଣୁ ଆପଣ ଆପଣଙ୍କ ରାସ୍ତାରେ ଚାଲିଯିବାଟା ହିଁ ଉଚିତ ହବ। ହେ ମୋହିନୀ ସତ କହୁଥିଲୁ, ମୋ ଜୀବନରେ ଅନେକ କିଛି ସୁନ୍ଦରୀ ସୁନ୍ଦରୀ ଝିଅମାନେ ଦେଖିଛି, ହେଲେ ତମକୁ ଦେଖିଲା ବେଳଠୁ କାହିଁକି କେଜାଣି ଏଇ ସେନାପତି ଚଣ୍ଡବେଗର ମନରେ ପ୍ରେମର ବନ୍ୟାଟା ପ୍ରବାହିତ ହେଉଛି। ତମର ଏଇ ନୀଳ ଆକାଶର ଜହ୍ନ ପରି ମୁହଁ, ଆଖି ତୁମ ନୀଳ ନୀଳ ସାଗର। ଓହୋ ମୋହିନୀ, ମୁଁ ତ ସତରେ ଭୁଲି ଯାଇଥିଲି ଓଠ ତୁମ ମଧୁଠୁ ମଧୁ ଭଣ୍ଡାର। ହେ ମୋହିନୀ, ଆରେ ଭାବୁଛ କଣ ଏଇ ନିଖୋଜ ନିବିଡ଼ ସ୍ଥିତ ଦେବଦେବ ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ମୁଁ ତୁମକୁ ପବିତ୍ର ସିନ୍ଦୁର ଦେଇ ତମ ମଥାରେ ଶଙ୍ଖା ପିନ୍ଧାଇ ଆଜିଠାରୁ ତୁମକୁ ସ୍ତ୍ରୀର ମର୍ଯ୍ୟାଦା ଦେବି। ଆରେ ଆସ ମୋରି ପ୍ରସ୍ତାବରେ ରାଜି ହେଇଯାଓ। ଆଉ ଯଦି ପାଦେ ଆଗେଇବୁ ତାହେଲେ ତାହେଲେ ଭଲ ହବନି କହୁଛି। ଚୁପଚାପ ତମ ରାସ୍ତାରେ ତମେ ଚାଲି ଯାଅ ଏଠାରୁ। ମୋହିନୀ, ଆରେ ମତେ ବିଶ୍ୱାସ କର, ମୁଁ ତୁମକୁ ସତ୍ୟ ଶାନ୍ତି ଦୟା କ୍ଷମା ନେଇକି ଭଲ ପାଉଛି। ଏଇ ପହିଲି ଦେଖାର ପ୍ରଥମ ପାହାଚରେ ଏଇ ସେନାପତି ଚଣ୍ଡବେଗଟା ତମକୁ ମନେ ମନେ ଭଲ ପାଇ ସାରିଛି। ମିଛ ନୁହେଁ ରାଣ ଖାଇ ସତ କହୁଛି, ମନେ ମନେ ମୁଁ ତୁମକୁ ଭଲ ପାଉଛି। ମିଛ ନୁହେଁ ରାଣ ଖାଇ ସତ କହୁଛି, ମନେ ମନେ ମୁଁ ତୁମକୁ ଭଲ ପାଉଛି। ମୋ ଛାତି ଭିତରେ କିଛି କିଛି ହେଉଛି, ମୋ ଛାତି ଭିତରେ କିଛି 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 ହେଉଛି ଲୋ।
नाचुची मने मने मु तुमको भल पाउची मो छाती भितरे मो छाती भितरे किछि हेउची मो हे मोहिनी हेलो हे मोहिनी भलरे कहूची मोर प्रस्ताव राजी हो जा तान होले तू पिंधिथिबा पवित्र करी पड़तरे एमिति अपवित्र छिटाटा लगाई देबे जहा बदरे दुनिया सामने मुहवे देखई पारिबुनी नारी लोभी अमनिष पशु तते ଟିକେ ଲାଜ ଲାଗୁନି नारी लोभी तू नर राक्षस नाही की रे तो गीता गीता ज्ञान दीवाल करे देखो ए मोहिनी अपना तेरा खाना कहूचलो करे देखो सुनेरी सपना ये बना रामो बनहारे मुआ का कहीं तुझली कामिना दीवाल करे देखो सुनेरी सपना दीवाल करे देखो सुनेरी सपना देख भल हम तू एठारू चली जा भ्रमरे होई भ्रमिता आबार धाकरू मो पथा ए मोहिनी अरे मो मुंडे को गरम करले कहूची भ्रमरे होई भ्रमिता आबार धाकरू मो पथा सागरे तरंगा रे घेऊ उहुरी भाबिकी हाथ देई जाऊ हसी जीवा पादा जीवा तो जीवना जीवन करे देखो मेरी सपना जीवन करे देखो मेरी सपना रे नारी लोभी अमनुष पशु भावी चुकी नारी जाति अबड़ा दुर्बला नारी लोभ रामायण नारी लोभरे महाभारत जो पुरुष नारी जाति को सम्मान दे जानी पुरुष ता जीवन में किसी भी कर पारबनी वर्तमान पर्यंत तू सेनापति चंड बेगर पहाड़ रूपटा देखिलो मो भीतर थिबा शैतान रूप को तू देखिनो चंड बेगर जहाँ थोड़े निष्पत्ति नियम रे सेटा होची ता पाई शेष निष्पत्ति वो तते जोर जबरदस्त बलात्कार करी ठीक नहीं जिबे अरे मैदान रे एमिति मर्द छुआ कहीं नहीं केई की मो हाथरू तते रक्षा करियो आलो मो पाखकू चलिया खुम्बी देलु तू मो गलोरे जो खुम्बटा देलु और ये खुम्बटा मो लक्ष्य मनर भितरे गोटाए कारो हेइकी रही गला
ଶାଗୁଣାର ଥଣ୍ଟ ଦେଖିଛୁ? ସେଇ ଶାଗୁଣାର ଥଣ୍ଟକୁ ମତେ କେମିତି ଖୁପୁଛେ। ଆଲୋ ଖେଳିବା ବାଘ ଛେଳିର ଖେଳ। ସାପ ନେଉଳର ଖେଳ। ମୁଁ ସାଜିଥିବି ମହାବଳ ବାଘ, ତୁ ସାଜିଥିବୁ ସୁନା ହରିଣୀ। ତୁ ଆଗେ ଆଗେ ଦୌଡ଼ି ଚାଲିଥିବୁ, ମୁଁ ତ ପଛେ ପଛେ ଦୌଡ଼େଇ ଚାଲିଥିବି। ପ୍ରେମର ଖେଳଟା ଭାରି ମଜା ହବଲୋ। ଆରେଟା ଆଟା ଆରେଟା। ଶାଢ଼ୀଟା ମତେ ଖୋପି ଦେଇ ପୁଣି ଥରେ ଚାଲିଗଲା। ଆରେ ଯିବୁ କୁଆଡେ? ମୋ ହାବୁଡେ ପଡିଛି ମାରେ, ଯିବୁ କୁଆଡେ? ଆମେ ସୋଧ, ଆମେ ସେ ପଳେଇଲା ବେ, ତାକୁ ଧର ବେ ସୋଧ, ତାକୁ ଧର। अरे तुरंत का कंठस्वर एमती शुभा जाऊँ कहूँ रक्षा कर ना ना कई जने विपद में पड़ी मते मते उद्धार करने को हम। हाँ हाँ मते उद्धार करने को हम।